ନବୀନ ବାବୁ ଖତମ ସାରୁ କିଲୋ 80 ବାଇଗଣ କିଲୋ 80 ଭେଣ୍ଡି କିଲୋ 100 ଜହ୍ନି କିଲୋ 100 ଡାଲି 200 ତେଲ 250 ଶୋଚନୀୟ ଅବସ୍ଥା ଏଇ ଦରଦାମ ଆଉ ନବୀନ ବାବୁଙ୍କର ବେସିକ ଡ୍ୟାମେଜ୍ ହେଇଛି ଏଇ ଯେଉଁ ନାରୀ ହତ୍ୟା ନାରୀ ନିର୍ଯାତନା ଆଏ ନବୀନ ବାବୁ ତମର ନାଁ ଅଛି ତମେ ଦିଅଣ୍ଡା ବିଜେଡ଼ି ମହିଳା ଆଉ ଯୁବକଙ୍କୁ ଧରି ଦିଅନି ଓଡ଼ିଶା ଯାକ ଯୁବକ ଯୁବତୀ ତମର ବହୁତ କାମ କରିଛ ବହୁ ଯୋଜନା ଦେଇଛ ଏଇନା ଭୋଟ ନେବା ପାଇଁ ହଜାର ଦେଇଛ ମାସକ ତଳେ ଭୋଟ ନେବା ପାଇଁ 3000 ଘରର ରିପେୟାର ପାଇଁ ଦେଇଛ ଭୋଟ ନେବା ପାଇଁ ପିଠା ପାଇଁ 5000 ଭୋଟ ନେବା ପାଇଁ ଗୋଷ୍ଠୀକି 5000 ଭୋଟ ନେବା ପାଇଁ କିଛି ଆପତ୍ତି ନାହିଁ ନିଅ ନବୀନ ବାବୁ କିନ୍ତୁ ଇଏ ନମିନେସନ ପରେ ଇଏ ଛୋଟ କାମ କରନି ତୁମେ କହିଛ କ୍ୟାଣ୍ଡିଡେଟ୍ ସାଥିରେ 2 ଜଣ ବୁଲିବା ଆମେ ବୁଲୁଛୁ 2 ଜଣ ତୁମର ମାର୍ଚ୍ଚ ରାଲି 2000-1500 ଲୋକ ପଙ୍ଗତ ମଦ ମାଂସ ଲୁଗାପଟା ବଣ୍ଟା ବନ୍ଦ କର ନବୀନ ବାବୁ ଅଲରେଡ଼ି 30ଟାରୁ 28ଟା ଟିକେଟ୍ ଦେଇସାରିଲେଣି ଆଉ ଯୋଡ଼ିଏ ଏଇନା ମୁଁ ଦେବି ସେ ଆସିଲେ କିନ୍ତୁ ଆମେ କ'ଣ କରିଛୁ ପ୍ରଥମ ହେଉଛି କ୍ୟାଣ୍ଡିଡେଟ୍ର ସୁନାମ ଥିବ ନିଶାଖୋର ହୋଇନଥିବ କ୍ରିମିନାଲ ହୋଇନଥିବ ପାଠ ପଢ଼ିଥିବ ଆଭିଜାତ ଫ୍ୟାମିଲିର 82% ଲୋକ ଯୁବକ ଯୁବତୀ ଆମେ ଟିକେଟ୍ ଦେଇଛୁ କାହିଁକି ଆଡ଼େ ନବୀନ ବାବୁ ଖତମ ସାରୁ କିଲୋ 80 ବାଇଗଣ କିଲୋ 80 ଭେଣ୍ଡି କିଲୋ 100 ଜହ୍ନି କିଲୋ 100 ଡାଲି 200 ତେଲ 250 ଶୋଚନୀୟ ଅବସ୍ଥା ଏଇ ଦରଦାମ ଆଉ ନବୀନ ବାବୁଙ୍କର ବେସିକ ଡ୍ୟାମେଜ୍ ହେଇଛି ଏଇ ଯେଉଁ ନାରୀ ହତ୍ୟା ନାରୀ ନିର୍ଯାତନା ତା ଠାରୁକୁ ଯିବି ମଦ ଚୋରି ଡକା ଚାରିଆଡ଼େ ଆଉ ଆଇନ ଶୃଙ୍ଖଳା ଓଡ଼ିଶାରେ ନାହିଁ ଦ୍ୱିତୀୟ ଦରଦାମ ପ୍ରଥମ ଆଇନ ଶୃଙ୍ଖଳା ତୃତୀୟ ବେକାର ସମସ୍ୟା କେଉଁଠି କିଛି ନାହିଁ ବୁଲୁଛନ୍ତି ଡଣାଇ ଖାଲି ମଦ ଗଞ୍ଜେଇ ବ୍ରାଉନସୁଗର ଖାଇ ବୁଲୁଛନ୍ତି ଯୁବକ ଯୁବତୀ ଗୁଡ଼ାକ ଥାର୍ଡ଼ ହେଉଛି ଯେଉଁ ଢିଙ୍କିଆ ଶିଳ୍ପ ହେଉ ମୁଁ ଯାଇଛି ସେ ଅଞ୍ଚଳକୁ ପାନ ମିନ ଧାନ ଯେଉଁ ଅଞ୍ଚଳରେ ହେଉଛି ଛାଡ଼ିଦିଅ ବାହାର ଅଞ୍ଚଳକୁ ନିଅ ଶିଳ୍ପ କର ବାଲିଆପାଳ ଯେତେବେଳେ ଝାମଲା ଚାଲିଥିଲା ହରେକୃଷ୍ଣ ମହତାବ ଏୟାର ମାର୍ଶାଲ ଆର୍ମି ଜେନେରାଲ ଫିଲ୍ଡ ମାର୍ଶାଲଙ୍କୁ ଡାକି ଆଲୋଚନା କରାଗଲା ମହତାବ ବିଜୁ ପଟ୍ଟନାୟକ ଗୋଟେ ପ୍ରକାର କହୁଥିଲେ ଏପଟଟା ହେବ ହରେକୃଷ୍ଣ ମହତାବ ବିଜୟ ତୁମେ କ'ଣ ବାଲେଶ୍ୱର ବିଷୟରେ କହିବ ମୁଁ ପାଦରେ ଚାଲିଛି ସାଇକେଲରେ ଯାଇଛି ଦେଖ ସେ ଏମିତି ସୁନ୍ଦର ବୁଲେଇ ଦେଲେ କହିଲେ ସମୁଦ୍ରରୁ ପଳେଇବ ବାରଣା ଚାରଣା ଜମିଯିବ ବାଲିଆପାଳ ହେବ ଆଜି ସେଇ ବାଲିଆପାଳ ହେଇଛି ଜମି ଯାଇଛି ବାରଣା ହଠାତ୍ ଶୁଖିଯାଉଥିବ ଫେରେ ପାଣି ହେଇଥିବ ପାନ ଚୂନ ଯେଉଁ ଜମି ଧାନ ରହିଗଲା ସେମିତି ଢିଙ୍କିଆ ମୁଁ ଯାଇଛି ବହୁ ବଢ଼ିଆ ଅଞ୍ଚଳ ଚୁଙ୍ଗୁଡ଼ି ଚାଷ ପାନ ଚାଷ ଏବଂ ଧାନ ଚାଷ ସେପଟଟାକୁ ଛାଡ଼ିଦେଇ ଯେଉଁପଟଟା ପଡ଼ିଆ ପଡ଼ିଛି ଯଦି ଦିଆଯିବ ଶିଳ୍ପ ହେବ ଅଭିନନ୍ଦନ।